नमस्कार जय जगन्नाथ ओडार समस्त एनपीएस कर्मचारी को संग्रामी अभिनन्दन आपिथे आसि पूर्णा पेन्सन महासङ्ग्राम लडै ए कोमचारी जो देउँदै निज हक्भिमानको आग्र आणिक आमे निज हक निज स्वाभिमान लड़ुचे ପୁରୁଣା ପେନ୍ସନ୍ ସହିତ ରୁହନ୍ତୁ କାରଣ ପୁରୁଣା ପେନସନ୍ ହିଁ ଆପଣଙ୍କର ଅବସର ସମୟରେ ଆପଣଙ୍କର ସାଥିରେ ରହିବ ଆଉ କେହି ନଥିବେ ଆପଣଙ୍କୁ ଗୋଟିଏ ଚାମଚର ପାଣି ଦେବାକୁ କେହି ନଥିବେ ଯଦି ଆପଣ ପୁରୁଣା ପେନସନ୍ ନଥିବ ଆଶା ଯେ ଆପଣମାନେ ସମସ୍ତେ ଏକା ସ୍ୱରରେ ପୁରୁଣା ପେନସନ୍ ଲଢ଼େଇରେ ଭାଗ ନେବେ ଆପଣଙ୍କର ଅବସର ପରେ ଆପଣ ସୁଖରେ ରହିବେ ଶାନ୍ତିରେ ରହିବେ ବହୁତ ଅସୁବିଧା ଅଛି ଆମେ যোগ মানে এই বাহানা কৰিব আমি এইটাত অঁ সেইটা হৈ নাই এইটাৰ সৈতে কোনো সম্পৰ্ক নাই আপোনাৰ পুৰুণা পেনচন গোটেই ল'ব তাৰপৰা অন্য় যাওঁ প্ৰব্লেম চৰ্ট আউট হ'ব কিন্তু পুৰুণা পেনচন আমি এইজি ল'িবা আচন্তু সমস্তে পুৰুণা পেনচন জিন্দাব জয় জগন্নাথ ওড়শার সমস্ত নর্িং অফিস গভর্নমেন্ট সেক্টর কাম করছেন সমস্ত নর্িস মুচাই দেওয়া চাহি যে আগামী ଅଠର ତାରିଖ ରବିବାର ଦିନ ଓଡ଼ିଶାର ଭୁବନେଶ୍ୱର ପିଏମ୍ଜିଠାରେ ଏନ୍ଏମ୍ଓପିଏସ୍ ତରଫରୁ ମହାରାଲି ହେବାକୁ ଯାଉଛି ଆପଣମାନେ ଜାଣିଥିବେ ନ୍ୟାସନାଲ ମୁଭମେଣ୍ଟ ଫର୍ ଓଲ୍ଡ ପେନ୍ସନ୍ ସ୍କିମ୍ ଇଏ ଗୋଟିଏ ଫେଡେରାଲ ବଡ଼ି ଯେଉଁ ବଡ଼ିକୁ ଓଡ଼ିଶାର ସବୁ ସଂଗଠନ ସମର୍ଥନ କରୁଛନ୍ତି କେବଳ ଯେ ନର୍ସିଂ ଆସୋସିଏସନ୍ ନୁହେଁ ଫାର୍ମାସି ଅଫିସର୍ସ ଆସୋସିଏସନ୍ ହୁଅନ୍ତୁ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନ୍ ଭିଡ଼ିଓଗ୍ରାଫର୍ସ ଆସୋସିଏସନ୍ସ ଟିଚର୍ ଆସୋସିଏସନ୍ ସ୍କିଲ୍ ଡେଭଲପମେଣ୍ଟର ଯେତେ ଆସୋସିଏସନ୍ସ ଅଛି ସେକ୍ରେଟେରିଟ୍ ଆସୋସିଏସନ୍ସ ଏଚ୍ଓଡି ଆସୋସିଏସନ୍ସ ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ଏନ୍ଏମ୍ଓପିଏସ୍ ଓଡ଼ିଶାକୁ ଏଇ ଫେଡେରାଲ୍ ବଡ଼ିକୁ ସପୋର୍ଟ କରୁଅଛେ ଆପଣମାନେ ଜାଣିଛନ୍ତି ଏଇ ବଡ଼ି କେବଳ ଓ ପିଏସ୍ ରେଷ୍ଟୋରେସନ୍ ପାଇଁ ଚେଷ୍ଟା କରିଆସୁଛି କେବଳ ଏମ୍ପ୍ଲୟୀମାନଙ୍କ ସ୍ୱାର୍ଥ ପାଇଁ ଚେଷ୍ଟା କରିଆସୁଛି ଆଗାମୀ ଦିନରେ ଆମେମାନେ ମଧ୍ୟ ଚେଷ୍ଟା କରିବା ଯେଭଳି ଭାବରେ ଏଇ ଅର୍ଗାନାଇଜେସନ୍ ସହିତ ରହି ଆମେ ଓ ପିଏସ୍ସି କୁ ଓଡ଼ିଶାରେ ରେଷ୍ଟୋର କରିବା ପଡ଼ୋଶୀ ରାଜ୍ୟ ଆପଣ ଦେଖନ୍ତୁ ଝାରଖଣ୍ଡ ଦେଖନ୍ତୁ ଛତିଶଗଡ଼ ଦେଖନ୍ତୁ ରାଜସ୍ଥାନ ଦେଖନ୍ତୁ ଉତ୍ତରପ୍ରଦେଶ ଦେଖନ୍ତୁ ପଞ୍ଜାବ ଏବଂ ବର୍ତ୍ତମାନ ସିକ୍କିମ୍ ସିକିମ୍ ବର୍ତ୍ତମାନ ଅପସନ୍ ମାଗି ସାରିଲେଣି ଓପିଏସ୍ ନା ଏନ୍ ପିଏସ୍ ମୁଁ ଯେଉଁ ପୂର୍ବ ପାଞ୍ଚଟି ରାଜ୍ୟ କହିଲି ଅଲରେଡ଼ି ସେଥିରେ ଓପିଏସ୍ ରେଜିଷ୍ଟର ହେଇସାରିଛି ଆମେ ବି ଚାହିଁବା ଆମ ଓଡ଼ିଶା ସମସ୍ତଙ୍କଠାରୁ ଆଗରେ ରହୁ ଆମ ଓଡ଼ିଶାରେ ମଧ୍ୟ ଓପିଏସ୍ ରେଜିଷ୍ଟର ହେଉ ଷଷ୍ଠତମ ରାଜ୍ୟ ଭାବରେ ଆମ ଓଡ଼ିଶା ଓ ପିଏସ୍କୁ ରେଜିଷ୍ଟୋର କରିବା ଦରକାର ଓଡ଼ିଶା ସରକାରଙ୍କ ପାଖରେ ଆମେ ଅଠର ତାରିଖ ଯାଉଛେ କେବଳ ନିବେଦନ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆପ୍ରୋଚ କରିବା ପାଇଁ ଯେ ଓଡ଼ିଶାର ଯେଉଁ ଚାରିଲକ୍ଷ କର୍ମଚାରୀ ଏବଂ ତାଙ୍କର ଫ୍ୟାମିଲିକୁ ସାମାଜିକ ସୁରକ୍ଷା ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ଦରକାର ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ କରିବା ଦରକାର ଆପଣମାନେ ଜାଣିଛନ୍ତି ଏନ୍ ପି ଏସ୍ ଗୋଟେ କଣ୍ଟ୍ରିବ୍ୟୁଟରୀ ପେନ୍ସନ୍ ସ୍କିମ୍ ইনভেস্টমেন্ট স্কিম গোটে নটেড স্কিম মার্কেট লিঙ্কড স্কিম যাহা আপনার ডেফিনেসন দিয়ে পে এনপিএস কু দিয়ে পেয়ে এনপিএস হচ্ছে ইনসিক্যোর্ড স্কিম আপনাদের মাসক থাক গ্রস আম পাও গ্রস সালারি পাইবা কথা আমি নেট সালারি পাও গ্রস সালারি নেট সালারি যদি আমি কম্পেয়ার করা তাহলে সে মধ্যে আমার টেন পরসেট লস হচ্ছে সমস্ত কহিবে এই টেন পরসেট তোমার রিটায়ারমেন্ট আকাউন্ট ডিপোজিট হচ্ছে ঠিক আছে কিন্তু তাহা যদিও ম্যাটেরিয়ালাইজ হয়ে কি নৌছি ডিম্যাটেরিয়ালাইজ হয়ে রয়েছে আমাকে মেসেজ আসুচি আমার আকাউন্ট রয়েছে আমি দেখি পুজো কিন্তু তার কোশি উইথড্রাল পলিসি নাহি আমি যেত টাকা দেছে এইটা গোটে পিপিএফ ভাল ଏଇଟା ଗୋଟେ ଏଲ୍ଆଇସି ଭଳିଆ ଏନ୍ ପି ଏସ୍ ରେ ଆମେ ଯଦି କହିବା କ'ଣ ଲସ୍ ହେଉଛି ନା ସରକାର ଆମେ ଦେଉଛେ ଟେନ୍ ପରସେଣ୍ଟ ସରକାର ଦେଉଛନ୍ତି ଫୋର୍ଟିନ୍ ପରସେଣ୍ଟ ମିଶିକି ଟ୍ୱେଣ୍ଟି ଫୋର୍ ପରସେଣ୍ଟ ହେଉଛି ଆମେ ତିରିଶ ବର୍ଷ ଚାକିରି କରିବା ଆମର ଯେଉଁ ତିରିଶ ଲକ୍ଷରୁ ଚାଳିଶ ଲକ୍ଷ ଡିପୋଜିଟ ହେବ ମାତ୍ର ଆମକୁ ସିକ୍ସଟି ପରସେଣ୍ଟ ମିଳିବ ସେଥିରେ ଯେଉଁ ସିକ୍ସଟି ପରସେଣ୍ଟ ମିଳିବ ବୋଧହୁଏ

ସେ ଫର୍ଟି ପରସେଣ୍ଟର କୌଣସି ଫିକ୍ସଡ ପ୍ଲାନ୍ ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି ତେଣୁ ସେଥିପାଇଁ କୁହାଯାଉଛି ନନ୍ ଗ୍ୟାରେଣ୍ଟେଡ୍ ସ୍କିମ୍ ଇନ୍ସିକ୍ୟୋର୍ଡ ସ୍କିମ୍ ଏବଂ ଏଇଟା ମାର୍କେଟ ଲିଙ୍କଡ ସ୍କିମ୍ ତେଣୁ ଆମେ ଯେଉଁ ବାଧ୍ୟତା ସମୟରେ ବାର୍ଦ୍ଧକ୍ୟ ସମୟରେ ଆମେ ଯେଉଁ ଟଙ୍କା ପାଇବା ମିନିମମ୍ ଆମାଉଣ୍ଟ ପାଇବା କିଛି ଶିକ୍ଷକ ଇନ୍ ଦ ମିମ୍ সে রিটায়ার হয়েছেন মাত্র হাজার রু বারশো টঙ্কা পেনশন পাও ফ্যামিলি কু চলার কষ্ট হয়ে যাও সে যাই কোটি পান দোকান কলে তো কোটি পর্যা দোকান কলেনি আমিবি আমার অবস্থা সেইভাবে আসি যাব যদি কে ভাবুবে মু এনপিএস কিন্তু বর্তমান ইনভলভ হেবি এনপিএস এনপিএস হটাই বা ইনভলভ হবি ওপিএস কু কেকি রেষ্টোর করা যাব ଆପଣଙ୍କର ଗୋଟିଏ ନାରା ରଖନ୍ତୁ ପ୍ରତି ମାସରେ ହେଉଥିବା ଇନଷ୍ଟାଣ୍ଟ ଲସ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଇନଷ୍ଟାଣ୍ଟ ଲସ୍କୁ ରିକଭରି କରିବାକୁ ଚେଷ୍ଟା କରନ୍ତୁ ଯେଉଁ ପାଞ୍ଚ ହଜାର ଚାରି ହଜାର ଲସ୍ ହେଉଛି ଆମ ସାଲାରୀରୁ ଡିଡକ୍ଟ ହେଉଛି ସେ ସେତିକି ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ସେ ବଞ୍ଚେଇବା ପାଇଁ ରାଜରାସ୍ତାକୁ ଆସନ୍ତୁ ସମସ୍ତେ ଜାଣିଥିବେ ଓ ପିଏସ୍ ଗଭର୍ଣ୍ଣମେଣ୍ଟ ଫଣ୍ଡେଡ୍ ସ୍କିମ୍ ଗ୍ୟାରେଣ୍ଟେଡ୍ ସ୍କିମ୍ মার্কেট সহ তার কিছু লিংক না কমপ্লিটলি গভর্নমেন্ট ফ্ড দি রিটায়ারমেন্ট সময় আমক ওপিএস লাস্ট মন্থর ফিফটি পরসেট সালারি মিল আমি কন্ট্রিব্যুশন নাই যেমি কি এনপিএস রে কন্ট্রিবুশন রয়েছে ওপিএস রে জমার কন্ট্রিব্যুশন নাই যদি ওপিএস আমি অন্তর্ভুক্ত হওয়া আপনার জিপিএফ ভিড় গোটে আকাউন্টে আমি টঙ্কা আমার নিজের যেত কার্য পড়ে যেন সে উঠে পার যেটা কি এনপিএস না তুমি আপন মানে চিন্তা করত ইনসিক্য সিমরে আপন মানে অন্তর্ভুক্ত হবে না সিক্যোর স্কিম অন্তর্ভুক্ত হবে। যদি পাঁচটা স্টেট করে পারে আমার ষেট পরে এটা ইম্পসিবল নহে আমার যে মাখ্যমন্ত্রী স্যার ওশার নম্বর ওয়ান মুখ্যমন্ত্রী স্যার সারা দেশর নম্বর ওয়ান মুখ্যমন্ত্রী স্যার এবং ওয়ার্ল্ডের পরিচিত মুখ্যমন্ত্রী স্যার ଙ୍କ ପାଇଁ ଏଇଟା ଅସମ୍ଭବ ନୁହେଁ ଆପଣମାନେ ଜାଣିଛନ୍ତି ଫାଇଭ୍ ଟି ଚେୟାରମ୍ୟାନ୍ ସାର୍ ଜଣେ ଡାଇନାମିକ୍ ଲୋକ ଜଣେ ଡାଇନାମିକ୍ ଅଫିସର ଜଣେ ଡାଇନାମିକ୍ ଲିଡର ସେ ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ୍ ପଲିସିକୁ ସାର୍ଙ୍କର ଏକ୍ଜାମିନେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କର ଇଣ୍ଟରଭେନସନ୍ ଏବଂ ଆମର ସାଧାରଣ ସମ୍ପାଦକ ସାର୍ଙ୍କର ଇଣ୍ଟରଭେନସନରେ ଯଦି ଓଡ଼ିଶାରୁ ସେ ପ୍ରଥା ଉଚ୍ଛେଦ ହୋଇଗଲା পঞ্চতরী হাজার কর্মচারী ইনস্টা রেগুলার হয়ে গেলে পঞ্চতর হাজার কর্মচারী ফ্যামিলি সিক্যাল তাহলে এই ওপিএস রেস্টুরোশন কিছু ইম্পসিবল নহে আমার ভরসা আছে আমার সরকার করবে যদি আমি ন কাঁদি সরকার তাহলে একজামিন করবে না তেম আমি আমার মাখ্যমন্ত্রী স্যার নবেদন করা আপ্রোচ করা আমি রাজাকে ও শান্তিপূর্ণ ভাবে। অথৰ তাৰিখ ভুবনেশ্বৰ অথৰ তাৰিখ দিন আমি ৰবিবাৰ দিন আমি যোৱা পি এম জি স্কুৱাৰ ঠাই একত্ৰিত হৈ চৰকাৰ যদি কোনো ভাই ভনী নৰ্চিংৰ ভাই ভনী ভাবু যে মোৰ ঘৰে বসি মোৰ অ'পিএছ ৰেজৰ হৈ যাব মি ভাৰণা আজি যাম বেনিফিট পাওঁ ইয়ে হেঁচি আমাৰ একতার লড়াইর বেনিফিট আমি একত্রিত হয়ে সরকার আপ্রোচ করা ফ সবু ম্যাটর একজামিন করি আমি ফলরে আম সে বেনিফিট সেইভাবে ভাবে আমি মধ্য ওপিএস আগধাড়ি যোদ্ধা হই আমি ভুবনেশ্বর ঠার একত্রিত হলে সরকার সহ আলোচনা হব এবং সেই ম্যাটর একজামিন হব পাঁচটা স্টেটে যেমন হয়েসি ও তাহী হব তো আমার সরকার উপরে ভরসা আছে ଆମକୁ ପରିଶ୍ରମ କରିବାକୁ ପଡ଼ିବ ତେଣୁ ଯେଉଁମାନେ ଭାବୁଥିବେ ମୁଁ ଗଲେ ମୋର ଖର୍ଚ୍ଚ ହେଇଯିବ ମୋର କିଛି ବର୍ତ୍ତମାନ ଲସ୍ ହେଉନି ଯଦି ପ୍ରତି ମାସରେ ଚାରିରୁ ପାଞ୍ଚ ହଜାର ଟଙ୍କା ଲସ୍ କରୁଛନ୍ତି ଦେନ୍ ଭୁବନେଶ୍ୱର ଆସି ଗୋଟେ ଦିନ ଲସ୍ କରିଦେଲେ କ'ଣ କ୍ଷତି ହେଇଯିବ ସେଥିପାଇଁ ସମସ୍ତ ନର୍ସିଂ ଅଫିସର୍ସ ଓଡ଼ିଶାର ସମସ୍ତ କର୍ମଚାରୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଏ ଯେଉଁ ଆଗାମୀ ଦିନର ଲଢ଼େଇ ଏ ଆମ ହକର ଲଢ଼େଇ ସ୍ୱାଭିମାନର ଲଢ଼େଇ ଆମ ଫ୍ୟାମିଲିକୁ ସୁରକ୍ଷା ଦେବାର ଲଢ଼େଇ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜକୁ ସୁରକ୍ଷା ଦେବାର ଲଢ଼େଇ ଏ ଲଢ଼େଇରେ ଆମେ ସାମିଲ ହେବା ଦୂରଦୂରାନ୍ତରୁ ନିଜ କର୍ମକ୍ଷେତ୍ରରେ ମ୍ୟାନେଜ କରି ଆମେ ଆସି ଏକତ୍ରିତ ହେବା ସରକାରଙ୍କୁ ଆପ୍ରୋଚ କରିବା ଏବଂ ଆମ ନାର୍ଯ୍ୟ ଦାବିକୁ ହାସଲ କରିଯିବା ଯେମିତି ଆମେ କଣ୍ଟ୍ରାଚଲ ପ୍ରଥା ଉଚ୍ଛେଦ କଲେ ବାରମ୍ବାର ଚେଷ୍ଟା କଲେ ତା ପ୍ରତିଫଳରେ କଣ୍ଟ୍ରାଚଲ ଉଚ୍ଛେଦ ହୋଇଗଲା ସେହିଭଳି ଇଏ ଗୋଟିଏ ଥର ପ୍ରଚେଷ୍ଟା ନୁହେଁ ଆମକୁ ବାରମ୍ବାର କରିବାକୁ ପଡ଼ିବ ବାରମ୍ବାର ଏକତ୍ରିତ ହୋଇ ଏହାକୁ ଲଢ଼େଇ କରିବାକୁ ପଡ଼ିବ ଫାଇନାଲି ଆମେ ସକ୍ସେସ୍ ହେବା ତେଣୁ ନର୍ସିଂ ଅଫିସର୍ସ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ ଯେ ଆଗାମୀ ଦିନରେ ଆଉ ମାତ୍ର ଗୋଟିଏ ଦିନ ମଝିରେ ଆପଣମାନେ ଯଦି ଚାହିଁବେ ତାହେଲେ ଆଜି ମଧ୍ୟ ପ୍ରିପେୟାର ହୋଇ ନିଜେ ଟିକେଟ ନ କରି ନ କରିଥିଲେ ମଧ୍ୟ ଆଜି ଅନଲାଇନ୍ ଟିକେଟ କରନ୍ତୁ ଆଗାମୀ ଦିନ ପାଇଁ ରେଡ଼ି ରୁହନ୍ତୁ ଅଠର ତାରିଖରେ ଆମେ ପିଏମ୍ଜି ଠାରେ ଦେଖାହେବା ମୁଁ ଆସୁଛି ଆପଣଙ୍କ ପ୍ରେସିଡେଣ୍ଟ ମାନ ଆସୁଛନ୍ତି ରାଜ୍ୟର ସମସ୍ତ ନେତୃମଣ୍ଡଳ ଆସୁଛନ୍ତି ଏବଂ ଆମେ ଯେଉଁ ରାଜ୍ୟରେ ଓନିଆ ତରଫରୁ ବ୍ରାଞ୍ଚରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସମସ୍ତେ ଆସୁଛନ୍ତି ଆପଣମାନେ ମଧ୍ୟ ନିଜେ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ଅନୁରୋଧ ଆମେ ଏକ ହେବା ଓ ପି ଏସ୍କୁ ରେଷ୍ଟୋର୍ କରିବା ଓଡ଼ିଶାରେ ଏକତା ବଜାୟ ରଖିବା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମ ସରକାରଙ୍କ ପାଖରେ ଉପସ୍ଥାପନ କରି ଆମ ଦାବି ହାସଲ କରିବା ନମସ୍କାର ଜୟ ଜଗନ୍ନାଥ